ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପଞ୍ଚୁକର ସେକେଣ୍ଡ ଦିନ ଆଉ ଆଜି ସୋମବାର ବି ଅଛି। ମୁଁ ତ 16 ସୋମବାର କରୁଛି। ଆର ସୋମବାରକୁ ମୋର 16 ସୋମବାର କମ୍ପ୍ଲିଟ୍ ହେଇଯିବ, ପୂଜା ବି ହେବ ଭଲକି। ଆଉ ଚାଲନ୍ତୁ, ମୁଁ ରାତିରୁ କେତେ ରାତିରୁ ଉଠିକି କ'ଣ କ'ଣ କଲି ଦେଖେଇବି। ଦେଖନ୍ତୁ କେତେ ରାତି ହେଇଛି, ୟା ପରେ ବି ମୁଁ ସବୁ କାମ ସାରି ସାରିନି। କାମ ସାରିକି ବସିଗଲି ରୁଟି କରିବା ପାଇଁ। ମୋ ସାନ ଝିଅ ସ୍କୁଲ ଯିବ ନା 6:30ରେ, ତା ପାଇଁ ପରଟା ଆଉ ବଡ଼ ଝିଅ ନାଇକି ରୁଟି କଲି। ତାପରେ ଗ୍ୟାସ୍ରେ ବସେଇ ଦେଇଥିଲି ଆଳୁ ସିଝିବା ପାଇଁ, ସେ ସ୍କୁଲ ଯିବ ଖାଇକି। ତାପରେ ଗାଧେଇକିନା ତୁଳସୀ ଚଉରା ମୂଳରେ ଆଗେ ପୂଜା ସାରିଦେଲି। ତାପରେ ଘର ଠାକୁର ବି ସବୁ ପୂଜା ସାରିଦେଲି। ନନା ଆସିଯିବେ ଜଲ୍ଦି ଜଲ୍ଦି। ଆଉ ତାପରେ ଆସିକି ଏଠି ମାଳ କଲି ଶିବ ଠାକୁରଙ୍କ ପାଇଁ ଆଉ ବାସୁଆ ପାଇଁ। ଦୁଇଟା ମାଳ କଲି, ଗୋଟେ ଠାକୁରଙ୍କ ପାଇଁ ଆଉ ଗୋଟେ ବାସୁଆ ଠାକୁର ପାଇଁ। ଦୁଇଟା ମାଳ ତିଆରି କରିଦେଲି। ତାପରେ ପୂଜା ସବୁ ସଜ କରିଦେଲି। ତା ମଝିରେ ବଡ଼ ଝିଅକୁ ଖାଇବା ପାଇଁ ବି ଦେଇଦେଲି। ସେ ଖାଇକି ରେଡ଼ି ହେବ, ସ୍କୁଲ ଯିବ। ତାପରେ ଆମେ ମା ଝିଅ ମିଶିକି ଚାଲିଗଲୁ ସ୍କୁଲ ପୂଜା ନେଇକି। ସେ ସେଠୁ ସ୍କୁଲ ପଳେଇଲା। ରାଧାକୃଷ୍ଣ ମୂର୍ତ୍ତି ଆମର ଦେଖନ୍ତୁ କେମିତି ହେଇଛି। ଆଉ ମୁଁ ଯେଉଁ ବାସୁଆ ପାଇଁ ଗୋଟେ ହାର କରିଥିଲି, ମୁଁ ନେଇକି ବାସୁଆଙ୍କୁ ପିନ୍ଧେଇଦେଲି। ତାପରେ ଦେଖନ୍ତୁ କେମିତି ହେଇଛି। ତାପରେ ଆମର ଏଠି ନାଇକାଣୀ ଠାକୁର ଅଛନ୍ତି, ତାଙ୍କୁ ଟିକେ ଯାଇକି ଜୁହାର ହେଲି। ନନା ତ ଆସିନାହାନ୍ତି, ତ କିସ କରିବି? ବସିକିନା ସେଠି ମହାମୃତ୍ୟୁଞ୍ଜୟ ଜପ କରିଦିଏ। ମୁଁ ତ 108 ଥର ଜପ କରେ। ଯଦି ନନା ଆସିନଥାନ୍ତି, ସେଇଠି କରିଦିଏ, ନହେଲେ ଆସିକି ଘର କରେ। ଆଜି ନନା ଆସିନାହାନ୍ତି, ସେଥିପାଇଁ ସେଠି କରିଦେଲି। ତାପରେ ନନା ଆସିଗଲେ, ପୂଜା କଲେ। ମୋତେ ତ ଆସେନି ଭିଡ଼ିଓ, ସେମିତି ଟିକେ କରିଦେଉଛି। ଆଉ କେତେ ରାତି ହେଇଛି, ନନା ପିନ୍ଧେଇ ଦେଇଛନ୍ତି ଠାକୁରଙ୍କୁ। ତାପରେ ପୂଜା ସାରିକିନା ଆମର ତ ଗାଈ ନାହିଁ, ମୁଁ ସୋମବାରକୁ ସୋମବାର ଗାଈକି ତାଙ୍କୁ ଖାଇବା ପାଇଁ ଦିଏ। ଖାଇକି ଜୁହାର ହେଇକି ପଳେଇ ଆସେ। ଜଣେ ଘରକୁ ଯାଏ ଦେବା ପାଇଁ ତାଙ୍କୁ ଖାଇବା ପାଇଁ ସୋମବାରକୁ ସୋମବାର। ଦେଖନ୍ତୁ, ତାପରେ ଆସିକି ସବୁ ସଜ କଲି ଖାଇବା ପାଇଁ। ମୁଁ ତ ଥରେ ଖାଏ, ସୋମବାର ଥରେ ଖାଏ। ଥରେ ସାବୁ ଆଉ ସବୁ ଫଳକୁ ମିଶାଇ ଦେଇକି ଥରେ ଖାଏ। ମୋ ଝିଅ ସ୍କୁଲରୁ ଆସିଗଲା, ସିଏ ବି କହିଲା, ମୁଁ ମାମା, ମୁଁ ଖାଇବି। ଆଉ ତା ପାଇଁ ବି ଦେଇଦେଲି। ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ବାଏ ବାଏ। ଯେତିକି ଜାଣେ ସେମିତି କହିଦେଲି।